ଧୀରେ ଧୀରେ ଗଡ଼ାଅ ପଡ଼ିଯିବା। କେଡ଼େ ବଡ଼ ଗାଡ଼ିଟେ କିରେ, ବର୍ଷା ଦିନରେ ତ ଯାଇ ହେଉନଥିବ। ଧୀରେ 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 ହାଉଲେ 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 ଖସାଅ। ଏଇ ରାସ୍ତାଟା ବୋଧେ ସବ୍ୟସାଚୀ ପଣ୍ଡା ଯେଉଁ ଆମର ମ୍ୟାପ୍ରେ ରଖିଥିଲେ ନା, ଏଇ ଯେଉଁ ଡ୍ରାଇଗ୍ରାମ ଯେଉଁ ବନେଇଥିଲେ ଜଙ୍ଗଲର, ସେଇ ଜାଗା ଦେଖିନଥିବ। ଧୀରେ ଉଠେଇ ହେଉଛି କେତେ ପଡ଼ିଲେ ପଡ଼ିଆ ପଡ଼ିଲେ କେତେ ବାଟକୁ ଯିବା ଯେ ତା ଠିକ୍ ନାହିଁ। এই ট্রেন্ডিং রাস্তা। ବନ୍ଦ କରିଦେବି। ବନ୍ଦ କରିଦେବି।